ଚଷମା ପିନ୍ଧି ଏତେ ଷ୍ଟାଇଲ ମାରିକି ମୁଁ କୁଆଡେ ବାହାରିଲି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ। ତ ସକାଳୁ ଗାଧେଇ ପାଧେଇ ରେଡି ସେଡି ହେଇକି ଆମେ ଦି ଜଣ କୁଆଡେ ବାହାରିଲୁ? ଏବେ କହିବିନି, ଭିଡିଓ ଲାଷ୍ଟକୁ କହିବି। ଭିଡିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ସକାଳୁ ଉଠି ଗାଧେଇ ପାଧେଇ ରେଡି ସେଡି ହେଇକି ଆମେ ବାହାରି ଗଲୁ ଆମ ଡେଷ୍ଟିନେସନକୁ। ଆଉ ବାଟରେ ଗଲା ବେଳକୁ ଏଇ ଜାଗାଟା ନା ଆମ ଘର ପାଖର, ବହୁତ ସୁନ୍ଦର ଲାଗେ ମତେ। ମତେ ବାଇକରେ ଗଲେ ହିଁ ଏଥିରେ ବହୁତ ଭଲ ଲାଗେ ଏଇ ରାସ୍ତାରେ। ତ ଏଇ ସୁନ୍ଦର ରାସ୍ତା ଅତିକ୍ରମ କରିକି ଆମେ ଆସିକି ପହଞ୍ଚି ଗଲୁ ନିଆଳି ବଜାର। ସକାଳୁ ଯେହେତୁ କିଛି ଖାଇକି ଯାଇନଥିଲି, ତ ବହୁତ ଜୋରେ ଭୋକ ଲାଗୁଥିଲା। ଗୋଟେ ଲସି ଦୋକାନ ଦେଖିକି ସେଇଠି ଅଟକିଲୁ ଟିକେ ଲସି ପିଇବା ବୋଲି। ତାପରେ ଲସି ବିକୁଥିବା ମଉସା ଜଣକ ଲସିଟାକୁ ବହୁତ ଭଲ ଭାବରେ ତିଆରି କରିକି ଆମ ହାତରେ ଧରେଇ ଦେଲେ। ଆଉ ଏତେ ଗରମରେ ଥଣ୍ଡା ଥଣ୍ଡା ଲସି ହାତରେ ପଡିଗଲେ ଆଉ କଣ, ତାକୁ ସାଙ୍ଗେ ସାଙ୍ଗେ ଢକ ଢକିକି ପିଇଦେଲି। ତ ସାଙ୍ଗମାନେ, ଲସି ପିଆ ସରିଲା ପରେ ଆମ ଗାଡି ପୁଣି ଷ୍ଟାର୍ଟ କରିକି ଆମେ ବାହାରି ଗଲୁ ଆମ ଡେଷ୍ଟିନେସନକୁ। ଆଉ ଏଇ ଜାଗାରେ ନା ମୁଁ ବହୁତ ଥର ଭାବିଛି ଫଟୋ ଉଠେଇବି ବୋଲି, ହେଲେ ଉଠେଇ ପାରୁନି। ଆଉ ସାଙ୍ଗମାନେ, ଆମ ପେଟ ତ ଫୁଲ ହେଇଗଲା ଲସି ପିଇକି, ଗାଡିର ବି ପେଟ ଟିକେ ଫୁଲ କରିବା ନା, କାହିଁକି ନା ସେ ଆମକୁ ଏତେ ବାଟ ନେଇକି ଯିବ, କେମିତି ସେ ଖାଲି ପେଟରେ ଯିବ ଯେ? ତ ସାଙ୍ଗମାନେ, ଗାଡିର ପେଟ ଫୁଲ କରି ସାରିବା ପରେ ସେ ଆମର ଏଇ ଶୁଭ ଯାତ୍ରାରେ ଆମକୁ ବହୁତ ସାହାଯ୍ୟ କଲା, ମାନେ ଆମକୁ ନେଇକି ଆମ ଜାଗାରେ ପହଞ୍ଚେଇବ ନା। ତାପରେ ବାଟରେ ଯାଉ ଯାଉ ଦେଖିଲୁ ଜଣେ ମଉସା ଦହିବରା ବିକୁଥିଲେ। ଆଉ ଲସି ଯେହେତୁ ପେଟରୁ ଝଡି ଯାଇଥିଲା, ଆଉ ଲସି ନଥିଲା, ତ ଭୋକ ଲାଗିଲା। ମୁଁ କହିଲି, ଚାଲ ଟିକେ ଦହିବରା ଖାଇଦବା। ଆଉ ମଉସା ଏଇଠି ଦହିବରାଟାକୁ ଅତି ସୁନ୍ଦର ଭାବରେ ଆମ ପାଇଁ ତିଆରି କଲେ। ତାପରେ ଦହିବରା ତିଆରି କରି ସାରିକି ସେଇଥିରେ ସେଉ, ବାଦାମ ଆଉ କାକୁଡି, ପିଆଜ କିଛି ଯାହା ବି ପଡେ ସବୁ ପକେଇକି ଆମ ହାତକୁ ବଢେଇ ଦେଲେ। ତାପରେ ଦହିରେ ଗୋଟେ ମସ୍ତ ଲଙ୍କାଟେ ଚକଟିକି ଦେଲେ। ତାପରେ ଆମେ ଦହିବରା ଖାଇଦେଲୁ। ଆଉ ସାଙ୍ଗମାନେ, ଦହିବରା ଖାଇସାରିକି ଦହି ପାଣି ନ ପିଇଲେ କଣ ଦହିବରାଟା ଖାଇଲା ପରିକା ଲାଗେ? ସେଇଥିପାଇଁ ଦହି ପାଣି ଟିକେ ପିଇ ଦେଇକି ପୁଣି ଆମ ଯାତ୍ରାରେ ଆମେ ବାହାରି ପଡିଲୁ। ଆଉ ବାଟରେ ଦେଖିଲୁ ହନୁମାନଜୀଙ୍କୁ, ଆଉ ସେ ସବୁବେଳେ ଏମିତି ଠିଆ ହେଇକି ରହୁଛନ୍ତି। ଆଉ ଏବେ ଏତେ ଜୋର ଖରା କଲାଣି ଯେ ଆଉ ଥଣ୍ଡାଟେ ଆମେ ନ କିଣିକି ରହିପାରିଲୁନି। ମତେ ତ ଦୋକାନ ଦେଖିଲେ ହିଁ ଶୋଷ ଲାଗେ। ତ ଥଣ୍ଡା ପିଇ ଦେଇ ଆମେ ପହଞ୍ଚି ଗଲୁ ଫାଇନାଲି ଆମ ଡେଷ୍ଟିନେସନରେ, ଯୋଉଠିକି ଆମେ ଆସିଥିଲୁ। ଆଉ ଏଇଠିକି ଆମକୁ ଗୁଡି ଡାକିଥିଲେ କିଛି କାମରେ, ମୁଁ ଏଇଠିକି ଆସିଛି। ଆଉ କଣ ପାଇଁ ଆସିଛି, ସେଇଟା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମତେ ଏଇ ଭିଡିଓରେ ନିହାତି କମେଣ୍ଟରେ ପଚାରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ନିହାତି ରିପ୍ଲାଏ ଦେବି। ହେଲେ ମୋର ମନ ଦୁଃଖ ବହୁତ ହେଲା, କାହିଁକି ନା ମୁଁ ଜଗାର ମନ୍ଦିର ପାଖକୁ ଯାଇକି, ଜଗାର ବଡ ଦାଣ୍ଡକୁ ବି ଯାଇକି ଜଗାକୁ ମୁଁ ଦର୍ଶନ କରିପାରିଲିନି। ରହିଲି ସାଙ୍ଗମାନେ, ବାଏ।